ନମସ୍କାର, ଜୟ ମା ମଙ୍ଗଳା। ଆଜି ମୁଁ ବନାଉଛି କଲରା ଭଜା। ନର୍ମାଲି ଏମିତି କଲରା ଭଜା ତ ଆମେ ସବୁବେଳେ ଗୋଟା କଲରା ଭଜା, ଚୁନା କଲରା ଭଜା, କଲରା ତରକାରୀ ଏମିତି ବନେଇକି ଖାଉ। କିନ୍ତୁ ଏଇ ଯେଉଁ କଲରା ଭଜା ମୁଁ ଆଜି ବନେଇଲି, ଦେଖନ୍ତୁ ମୁଁ କେମିତି ବନେଇଲି। ଏମିତି ରୁଟିରେ ଖାଇବା ପାଇଁ ହିଁ ସବୁଠୁ ଭଲ ଲାଗେ କଲରା ଭଜା, କାହିଁକିନା ଭାତ ଅପେକ୍ଷା ରୁଟିରେ ଖାଇବା ପାଇଁ ହିଁ ଭଲ ଲାଗିବ। ପ୍ରଥମେ ଦେଖନ୍ତୁ, ମୁଁ କଲରାକୁ ଭଲ ଭାବରେ ତାଞ୍ଛିକି ତାକୁ ତା ଲୁଣ ପାଣିରେ ପକାଇକି ଟିକେ ସମୟ ରଖିଦେଇଥିଲି, ଯେହେତୁ ଟିକେ ପିତା ଅଂଶ ତାର ବାହାରି ଯାଇଥିଲା। ଆଉ ଯେଉଁ କଲରା ଯେଉଁ ମଞ୍ଜି ସବୁ ଥିଲା, ତାକୁ ସବୁ ମୁଁ କାଟିକି ଅଲଗା କରିଦେଇଥିଲି ବାହାର କରିକି। ତ ତା ଭିତରୁ ତାକୁ ମୁଁ ଭଲ ଭାବରେ ଧୋଇକି ଏଠି ରସୁଣ ଆଉ ପିଆଜ ମୁଁ ଟିକେ ତେଲ ପକାଇ ଭାଜିଦେଲି। ସେ ଯେଉଁ ମଞ୍ଜି ସେ କଲରାରୁ ବାହାର କରିଥିଲି, ତାକୁ ଏଥିରେ ପକାଇକି ଭାଜିଦେଲି ଟିକେ। ଏମିତି ବି ନ ଭାଜିଲେ ଚଳିଥାନ୍ତା, ମୁଁ ଟିକେ ଭାଜିଦେଲି, ଟିକେ କଞ୍ଚା ସ୍ମେଲ୍ ଟିକେ ବାହାରିଯିବ ବୋଲି। ଆଉ ତାପରେ ସେଠୁ କ'ଣ କଲି ନା, କିଛି ସମୟ ଆକୁ ଭଲ ଭାବରେ ଭାଜି ସାରିଲା ପରେ ତାପରେ ଆଉ ଗୋଟେ ଜାଗାକୁ କାଢ଼ି ଦେଇକି ତାକୁ ଟିକେ ଥଣ୍ଡା କରିଦେଲି, କାହିଁକିନା ସେ ଟିକେ ମସଲା ବାଟିବି ତ, ଗ୍ରାଇଣ୍ଡରରେ ବାଟିବି, ସେଥିପାଇଁ ଟିକେ ଥଣ୍ଡା ନହେଲେ ଗରମ ଗରମ ବାଟି ହେବନି ଏତେ। ତ ମୁଁ ସେଥିପାଇଁ ଟିକେ ଜଷ୍ଟ ଟିକେ ଥଣ୍ଡା କରିଦେଇକି ତାପରେ ଗୁଣ୍ଡ ମସଲାରେ ଆପଣ ଯାହା ବି ନେଇପାରିବେ, ଜିରା, ଧଣିଆ, ଯେକୌଣସି ମସଲା ଆପଣ ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ବନେଇଛି। ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ଟିକେ ପକାଇକି, ଏତିକି ବାସ୍, ଏତିକି ଟିକେ ପକାଇକି ମୁଁ, ହଁ, ଟମାଟୋ ତା ଦେହରେ ପକାଇ ଦେଇଥିଲି। ଭାଜିଲା ବେଳେ ଟିକେ ପକାଇଥାନ୍ତି, ଟିକେ ମନେ ନଥିଲା, ତ ସେଇଥିପାଇଁ କଞ୍ଚା ଏପଟରେ ପକାଇଦେଲି କଞ୍ଚା। ତ ତାକୁ ଟିକେ ଭଲ ଭାବରେ ବାଟିଦେଲି। ବାଟି ସାରିଲା ପରେ ଦେଖନ୍ତୁ, ଏମିତି ପେଷ୍ଟଟା ବନିଗଲା। ତାପରେ ଆକୁ ଆଉ ଟିକେ ତେଲ ପକାଇକି କଢ଼ାରେ ଭଲ ଭାବରେ ଆକୁ ଟିକେ ମସଲା ବନେଇଦେବି, ମାନେ ତେଲ ଟିକେ ପକାଇ ଆଉ ଟିକେ। ଯେତେବେଳେ ପ୍ରଥମେ ମୁଁ ଏ କଲରା ଭଜା ଖାଇଥିଲି, ତ ମୁଁ ପ୍ରଥମେ ଜାଣି ହିଁ ପାରିଲିନି ମାନେ ଏ କଲରା ଭଜା କି ଆଉ କି ଭଜା, କାହିଁକିନା ମୋ ଦେଇ ଯେଉଁ ମୋ ପିଇସି ଏଠି ରହୁଛନ୍ତି। ତ ମୁଁ ଓଡ଼ିଶାରୁ ଏଠିକି ଆସିଲା ଟାଇମ୍ରେ ଦିଲ୍ଲୀକି ମୋ ପାଖକୁ ମାନେ ଖାଇବା ପଠାଇଥିଲେ, ରୁଟି ପଠାଇଥିଲେ ଆଉ ତା ସାଙ୍ଗରେ କଲରା ଭଜା ଦେଇଥିଲେ, ଯେଉଁଟାକି ମାନେ ଅଧିକ ସମୟ ରହିଯିବ। କଲରା ତ ଆପଣ ଜାଣିଛନ୍ତି କି ଏତେ ଜଲ୍ଦି ସେ ଖରାପ ହୁଏନି। ତ ସେଇଥିପାଇଁ ଗରମ ମାସରେ ଆସୁଥିଲା, ରଜ ଟାଇମ୍ରେ ଆସୁଥିଲି, ତ ଖରାପ ହେଇଯିବ ଭାତ କି ତରକାରୀ। ତ ସେଥିପାଇଁ ଯେଉଁ ଜିନିଷ ଭଲ ରହିବ, ତ ସେଇ ଜିନିଷ ହିଁ ଦେଇଥିଲେ। ତ କଲରା ଭଜା ଯେତେବେଳେ ମୁଁ ଖାଇଲି, ପ୍ରଥମେ ମୁଁ ଜାଣିପାରିଲିନି। ତାପରେ ମୁଁ ଆସିକି ଘରେ ପଚାରିଲି, ମୁଁ କହିଲି କି ଭଜା ଥିଲା? ତ ନା ପିତା ଲାଗୁଛି, ନାଇଁ ଜଣାପଡ଼ୁଛି ହଁ କଲରା, କିନ୍ତୁ କଲରା ପୁଣି ପିତା ଲାଗିବନି, ସିଏ ବି ଅଜବ କଥା। ତ ବିଲକୁଲ ଏମିତି ଭାଜିକି ଦେଖନ୍ତୁ ଏକବାର, ବିଲକୁଲ ପିତା ହିଁ ଲାଗିବନି, ଜାଣିପାରିବେନି। ପିଲା ବି ଖାଇଦେବେ ଆକୁ, ଜାଣିପାରିବେନି ପିତା ଲାଗୁଛି କି କ'ଣ ଲାଗୁଛି। ତ ତାକୁ ଭଲ ଭାବରେ ଏମିତି ତା ମସଲା ସବୁ ଭରି ଦେଇକି କଲରାରେ ତା ଦେହରେ ଏମିତି ସବୁ ବନେଇଦେଲି। ତେଲ ଟିକେ ପକାଇ ଭାଜିଦେଲି। କିଛି ସମୟ ଭାଜିଲା ପରେ ଟିକେ ଟିକେ ଢାକୁଣି ଟିକେ ଘୋଡ଼େଇ ଦେଲି, କାହିଁକିନା କଞ୍ଚା କଲରା। ହଁ, ପ୍ରାୟତଃ ସିଝେଇକି ବନାନ୍ତି କଲରା, କିନ୍ତୁ ମୁଁ ସିଝାଇନି। କିନ୍ତୁ କଲରା ସିଝେଇଲେ ମୋତେ ଭଲ ଲାଗେନି, ପାଣିଚିଆ ଟିକେ ଲାଗେ କଲରା ସିଝେଇକି ତା ଦେହରେ ପୁଣି ମସଲା ଭରିକି ବନେଇବା ପାଇଁ। ନହେଲେ ଏମିତି ଅଛନ୍ତି ଏଠି ଏମାନେ ବନାନ୍ତି, ପଞ୍ଜାବରେ ଏମାନେ ବନାନ୍ତି, ସୂତା ଗୁଡ଼େଇ ଦେବେ ତା ଦେହରେ, ସୂତା ଗୁଡ଼େଇ ଦେଇକି ବନାନ୍ତି। ସିଏ ଗୋଟେ ସିଷ୍ଟମ୍ କରନ୍ତି, କିନ୍ତୁ କହନ୍ତି କି ମସଲା ବାହାରିବନି। କିନ୍ତୁ ମସଲା ତ ଯେମିତି ହେଲେ ସେ ବାହାରିବା କଥା ବାହାରିବ, ତେଲରେ ପଡ଼ିଲା ମାନେ ଟିକେ ଟିକେ ବାହାରିବ ସେ। ଘୋଡ଼େଇକି ଟିକେ ଟିକେ ଚେକ୍ କରିକି ଭାଜୁଥିବେ, କାହିଁକିନା ଅଧିକ ସମୟ ରହିଲା ମାନେ ପୋଡ଼ି ବି ଯାଇପାରେ। ଆଉ ପାଣି ତ ଦିଆ ହେଉନି, ଏତେ ଶୁଖିଲା ବନୁଛି ନା, ତ ସେଥିପାଇଁ ଚେକ୍ କରିକି ଭାଜୁଥିବେ। ହଁ, ଆଉ ଗୋଟେ କଥା ହେଉଛି, ଯେପର୍ଯ୍ୟନ୍ତ ଆପଣ ନିଜେ ଏ ଜିନିଷ ନ ବନେଇଥିବେ ଜାଣିପାରିବେନି। କଥାରେ କହନ୍ତିନି, ନିଜେ ନ ମଲେ ସ୍ୱର୍ଗ ଦେଖନ୍ତିନି, ଠିକ୍ ସେହିପରି ଯେପର୍ଯ୍ୟନ୍ତ ଆପଣଙ୍କୁ ବନେଇ ଖାଇନଥିବେ ନା, ସେ ଜାଣିପାରିବେ ନା କେତେ ଟେଷ୍ଟ ଲାଗୁଛି ବୋଲି। ହଁ, ଆଉ ଗୋଟେ ତା ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଫମେଣ୍ଟ ତ କିଛି ଆସୁନି। ନୂଆ ନୂଆ ଏବେ ଷ୍ଟାର୍ଟ ହେଉଛି। ତ ଯଦି ଆପଣ ଦେଖିବା, ଦେଖନ୍ତୁ ଭଜା, ଦେଖନ୍ତୁ କେତେ ମସ୍ତ ଭଜା ହେଇଛି, ବଢ଼ିଆ ହେଇଛି, ଟେଷ୍ଟ ବି ସେରକମ। ଭଜା ବି ଦେଖାଯାଉଛି, ଟେଷ୍ଟ ବି ସେରକମ। ଏବେ ମୁଁ ରଖୁଛି, ଆପଣ ନେକ୍ସଟ ଭିଡ଼ିଓ ଦେଖାହେବ। Bye bye.